ଆଈ ସାଙ୍ଗମାନେ କେମିତି ଅଛନ୍ତି ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ। ତ ଏଇଠି ଦେଖିପାରୁଥିବେ ସକାଳ ହେଇଗଲା, ସକାଳେ କି ସବୁ କାମ ସାରିକି ମୁଣ୍ଡ ଧୋଇକି ତ କାମରେ ଲାଗିଗଲି। ତ ଆଜି ହେଉଛି ମଙ୍ଗଳବାର, ମଙ୍ଗଳବାର ମାଆଙ୍କ ଓଷା, ତ ଓଷା ପାଇଁ ପ୍ରସ୍ତୁତି ଭୋଗ ମୁଁ ଏଠି ଦେଖିପାରୁଥିବେ। ଅଟକାଳି ଆମେ କହୁ, ଆପଣମାନଙ୍କ କ'ଣ କୁହନ୍ତି ମୁଁ ଜାଣିନି, ଆମର ଅଟକାଳି କୁହାଯାଏ। ତ ଭୋଗ ଏଠି ରେଡ଼ି କରିଦେଇଛି, ତ ପୂଜା ପାଇଁ ଏବେ ରେଡ଼ି ହେବୁ। ଆଉ ସକାଳୁ ଭିଡ଼ିଓ ଦେଇପାରେନି, ବ୍ୟସ୍ତ ଥିଲି। ତ ଏଠି ଦେଖିପାରୁଥିବେ ମୁଁ ରେଡ଼ି ହେଇଯାଇଛି ଅଲରେଡ଼ି ପୂଜା ପାଇଁ। ଆଉ ଆପଣଙ୍କ ଆଡ଼େ କେଉଁ ଭୋଗ ଲାଗେ? କଞ୍ଚାମୃତ ବି ଲଗାନ୍ତି, କିନ୍ତୁ କଞ୍ଚାମୃତ ଲଗାଇକି ଆମର ଅଟକାଳି ବି ଆମେ ଲଗାଉ, ମାନେ ଅଟକାଳି କହୁ, ସେ ଘୃତ ଭଳିଆ ଚାଉଳରେ ଆଉ ବନେଇ ଦେଇକି। ତ ଆମେ ଯିବୁ ଟିକେ ଅଳ୍ପ ଦୂର ଆମେ ଯେଉଁଠିକି ଯିବୁ ପୂଜା କରି, ତ ଆମେ ଏଇ କଲୋନୀରେ ସମସ୍ତେ ଯିବୁ 3-4 ଜଣ ମିଶିକି। ଆଉ ବାହାରି ପଡ଼ିଛି ତରବର, ଯେହେତୁ ସବୁ ଜିନିଷ ସକାଳୁ କାମ, ତ ତରବର ତରବରରେ ବାହାରିବାକୁ ପଡ଼ିଲା। ଆଉ ଝିଅକୁ ବି ଯିବି ନା ନାହିଁ ମାନେ ଡାଉଟ୍ରେ ରହୁଥିଲି, କାହିଁକିନା ଝିଅ ଅଛି ଘରେ, ତା ମିଷ୍ଟର ଡ୍ୟୁଟି ଯାଇଛନ୍ତି। ତ କିନ୍ତୁ ଫାଇନାଲି ଝିଅ ମୋ ସହିତ ଆଉ ଗଲାନି, ସିଏ ଆସିଲେ ଭାରି। ଆଉ ତ ଏଠି ଆମେ ବାହାରି ପଡ଼ିଛୁ, ତମେ ଯିବନି କି? ଯିବ ଚାଲୁନ। ଏ ଝିଅ ତୁ ହେ ଯାଉଥିବୁ, ଆଇ ସେ ପାଖେ ଯା, ଆଇବେ ଯେ ଯୁଆ ହେଇଯିବୁ ଗୋଟେ କା ବାପା କଲକ ଧରିକି ଆଇବେ ଯେ, ଯିବୁ ସାଙ୍ଗେ ସାଙ୍ଗେ ତା ସାଙ୍ଗରେ ହେଲା। ଡ୍ରେସ୍ ଜୁତା ଧରିକି ଆଇଛି। ତ ଦିଦି ଏଇଠି ଗଲାବେଳକୁ ଗାଈ ଏମିତି ଆଗରେ ଥିଲା, ତ ଆମେ ସେଇଠି ସବୁ ଛିଡ଼ା ହେଇଛୁ ଯିବୁ। ତ ଏବେ ଆମେ ସେଇଠି ପହଞ୍ଚିଗଲୁ ପୂଜା ଏ ଜାଗାରେ। ଆଉ ଦିଦି ଟିକେ ଆଗକୁ ଆସିଲେ, ଯେହେତୁ ସେ ଜିନିଷ ଟିକେ ଅଧିକା ଧରିଥିଲେ, ଆମେ କହିଲୁ ଆଗରେ ତମେ ଯାହା ହରି ଆମେ ଯାଉଛୁ ପଛରେ। ଆଉ ଆମେ ଏବେ 2 ଜଣ ଆସିଲୁ ପଛରେ। ତ ଏଇଠି ଗୁହାଳ ହୁଏ, ଆମର ଏଠି ଗୁହାଳ ହୁଏ। ଆଉ ଆପଣମାନଙ୍କର କେଉଁଠି କେଉଁଠି ପୂଜା ମାନେ କରନ୍ତି ଠାକୁରଙ୍କ ଜାଗାରେ, ତ ପ୍ଲିଜ୍ କମେଣ୍ଟ କରିବେ। କିନ୍ତୁ ଆମର ଏପଟେ ଗୁହାଳରେ ହୁଏ, ତ ଏଠି ଗୁହାଳ ତାଙ୍କର ଗୁହାଳକୁ ସେ ଧୁଆଧୁଇ କରିଦେଇଛନ୍ତି, ତ ସେଇଠି ହିଁ ଆମେ ସବୁ ବର୍ଷ କରୁ ଆଉ ପୂଜା। ଆଉ ଏଇଥର ଟିକେ ଆମେ ଅଧିକା, ଆର ମାନେ ପ୍ରାୟ ଥର ଅଳ୍ପ କରୁ, ଏଇଥର ଟିକେ ଅଧିକା ସବୁ ମାନେ ଆସୁଛନ୍ତି ପୂଜା। ତ ଭଲ ଲାଗେ କିନ୍ତୁ ମିଶିକି ସମସ୍ତେ କଲେ। ଚାଲନ୍ତୁ ପୂଜା ପାଠ ସାରିକି ପୁଣି ଆଉ କ'ଣ ରହୁଛି ଦେଖିବେ। ଆଉ ବହିପଢ଼ା ତଡ଼ି ଷ୍ଟାର୍ଟ ହେଇଗଲା, ଆଉ ଏଇଠି ବ୍ରତକୁ ପୁଣି ଗଣ୍ଠି ପକାଇବା ପାଇଁ ଯେଉଁ ଧରନ୍ତି ସବୁ ଫିଟାଫୁଟି କରୁଥିଲୁ ବ୍ରତକୁ, ତ ଏମିତି ସବୁ ଚାଲିଛି। ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ କରିବେ। ଏଇଠି ପୂଜା ପାଠ ଚାଲିଛି, ତ ଝିଅକୁ କିନ୍ତୁ ଆଣିନି ଏଇଥିପାଇଁ କି ସେ ଆସିଲେ କ'ଣ ହୁଏ ନା, ସେ ସବୁ ଜିନିଷ ଥିବ ତା ପାଖରେ, ଖାଇବା ପାଇଁ ବି ଦେଇଥିଲେ, ସେ କହିବ ଠାକୁରଙ୍କ ଭୋଗ ଯେଉଁଠି, ତ ସେଇ ଜିନିଷ ପାଇଁ ଖାଲି ମାଗିବ ବାର ବାର ଯେଉଁ ଜିନିଷଟା, ତ ପିଲାମାନେ ଜାଣିଥିବେ। ଲୋକ ଦେଖିଲେ ଆଉ ଟିକେ ବି ବହୁତ ଆଉ ଟିକେ ମାନେ ଚିଡ଼େଇବା ପାଇଁ, ଚିଡ଼େଇବା ପାଇଁ ନା କ'ଣ, ତାଙ୍କର ଅଧିକା ଉତ୍ପାତ ଆରମ୍ଭ ହେଇଯାଏ, ତ ସେଥିପାଇଁ ମୁଁ ଛାଡ଼ି ଆସିଲି। ଆଉ ମିଷ୍ଟର ବି ଆସିସାରିଥିବେ ଡ୍ୟୁଟିରୁ, ତ ତାଙ୍କୁ ଗାଧୋଇ ପାଧୋଇ ରଖିଦେଇଥିଲି, ମୁଁ କହିଲି ଆସିଲା ପରେ ଖାଇବାକୁ ଦେଇଦେବ, ତ ଫୋନ୍ କରିଥିଲି ବି ସେ ଆସିସାରିଲେଣି। ଆଉ ଏଠି ଆମେ ସମସ୍ତେ ମିଶିକି ଏଠି ପୂଜା ଆରମ୍ଭ ଅଲରେଡ଼ି ହେଇସାରିଲାଣି। ଆଉ ଏଠି ଟିକେ ପୁଣି ଫଟୋ ଫୁଟି ଯେଉଁଠି ଗଲେ, ତ ଫଟୋ ଫୁଟିଟା ଉଠାଇବାଟା ପକ୍କା, ଆଉ ସେଇଟା ଯେମିତି ଆଗ, ତ ଏଠି ସମସ୍ତେ ପୂଜା ପାଇଁ ଫଟୋ ଫୁଟି ବି ଟିକେ ପୂଜାରେ ଉଠାଉଥିଲୁ, ତ ଏଇଠି ଆମେ ଏଠି ବସିଛୁ। ଆଉ ଯେତିକି ବସିଛୁ ତା ଅଧା ପୁଣି ଆରପଟେ ବସିଛନ୍ତି, ସବୁ ତ ଏକାବେଳେ କଭର୍ କରି ହେଉନି, ଯେତିକି ଆପଣମାନେ ଦେଖାଉଛି ସେତିକି। ଆଉ ସେଠି ବି ବେଶୀ ଫଟୋ ଉଠାଇବା ଏମିତି ପସିବୁଲ୍ ହେଲାନି ସମସ୍ତଙ୍କୁ କଭର୍ କରିକି, ତ ଏଇଠି ହୁଳହୁଳିରେ ବି ପୁରା କମ୍ପି ଯାଉଛି ଏପଟେ କରୁଛୁ। ତ ଆମ ସାଇଡ଼୍ରେ ଅଳ୍ପ ଦୂରରେ ଆଉ କିଛି ବି କରୁଥିଲେ ପୂଜା, ତ ଅଲଗା ଅଲଗା ଗ୍ରୁପ୍ ହେଇକି। ଆଉ ବହୁତ ଭଲ ଲାଗେ କିନ୍ତୁ ଯେତେବେଳେ ଝୁଣା ଦୀପ ଏମିତି ସବୁ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରାଯାଏ, ତ ସେଇଟା ମାହୋଲ ଟିକେ ଅଲଗା ଲାଗେ, ଆଉ ବହୁତ ଖୁସି ବି ଲାଗେ ସେଥିପାଇଁ, ବହୁତ ଏକ୍ସାଇଟେଡ଼୍ ଯେମିତି ପୂଜା ପର୍ବ ହେଲେ ଭଲ ଲାଗେ। ତ ଏଠି ଭୋଗ ବି କଟା ସରିଲାଣି, ସବୁ ଫଳ ନିଆଯାଇଥିଲା ଆପଣମାନେ ଦେଖିପାରୁଥିବେ, ତରଭୁଜ ତ ଏବେ ସିଜିନ୍ଟା, ତ ତରଭୁଜ ସିଜିନ୍ ଯେମିତି ଅଛି, ତ ସମସ୍ତେ ତରଭୁଜ ସମସ୍ତେ ଭୋଗ ଏଇଠି ଦେଖିପାରୁଥିବେ, ଯିଏ ଯେତେ ପ୍ରକାର ଆଣିପାରିଲା ଠାକୁରଙ୍କ ପାଇଁ। ତ ଏଇଠି ଅଲରେଡ଼ି ଭୋଗ ସବୁ କଟାକୁଟି ବି ସରିସାରିଲାଣି, ବହି ପଢ଼ା ଅଲରେଡ଼ି ବି ଏଇଠି ହେଉଛି, ତାପରେ କଟା ବି ହେଉଛି, କାରଣ ଲାଷ୍ଟକୁ ଦେଖି ରଖିଲା ବେଳକୁ ଏତେ କାଟି ହେବନି ସବୁ, ତ ଇଆଡ଼େ ସେପଟେ ବହି ପଢ଼ା ଚାଲିଛି, ତ ଆହୁରି କଟାକୁଟି ବି ଚାଲିଛି। ଆଉ ତ ପୂଜା ସରି ଆସିବ, ଆଉ ଆସିସାରିଲା ପରେ ତ ପୁଣି ଲାଷ୍ଟରେ ପଣା ଠାକୁରଙ୍କ ଦେଇକି ଆମେ ଯେଉଁ ବ୍ରତ ଅଛି, ତ ସେଇଠି ଲଗାଉ ନା, ଆସିଲା ପରେ ଲଗାଉ ସେ ବ୍ରତ ସେଠି। ଆଉ ତ ଏବେ ଆସିଲୁ, ପୂଜା ସରିଗଲା ଏବେ ଆମର, ଦେଖିପାରୁଥିବେ ଏତେବେଳକୁ ହେଇଗଲାଣି ପାଖାପାଖି 2:30-3 ଏମିତି ହେଇଗଲାଣି, ତ ଖରା ବି ବହୁତ ଜୋରରେ ହେଉଛି। ତ ପୂଜା ସରିଲା ପରେ ଏଠି ଦେଖିପାରୁଥିବେ ମୁଁ ଥାଳି ସଜାଡ଼ି ଦେଇଛି, ପଣା ଦେବି ବୋଲି ରାସ୍ତାରେ ପଣା ଆମର ଦିଆଯାଏ, ତ ଏଠି ଅଟକାଳି ଯେଉଁ ବନେଇଥିଲି ଭୋଗ ନାଇଁ ନାଇଁ ପାଣି ଛାଡ଼ି ସାରିଲା ପରେ ଆଉ ଏଠି ଲଗାଉଛି ବ୍ରତ ଲଗାଇ ମୋ ଝିଅ ଦେଖିଦେଇକି ଆସିଛି ସେପଟେ ଦିଦିଙ୍କ ଘରେ ଯେ ତାଙ୍କର
मामा मत दि कि मुझे आज दि ये व्रतटा आल जा लगे मामा लगे ना कल तुम लगे कल को देवी आज लगानी साई मैं कतल लगे मुझे आज लगा देखे तार कांद मो झर मत दि मत दि खाली से लगे तो दिन सारा भी से मत दि मत दि मिस्टर रेड गाधुआ पाधुआ भी सरी जाइए सी भी खाई नथिले गाधोई खाली बस थे आसिकी तो झील माइंड टाक मुझे डाइवर्ट कर ना व्रत पचर पड़े थी तो से कहे देख निश ताको एमती भंडे हो तो ये दिन जाइ रात सन्ध्या हो गला तो ये सन्ध्या देखिए पलि आसे आउ झी ये आम सैड जड़े गोटे पुह तो से खेलकूद चलिए ये आउ बहुत मानते खरा दिन जेहेतु टे कष्ट लगुला सन्ध्या बेलू टे टायर्ड हो जाइए तो ये बसीचे आउ मिस्टर तो ना से मार्केट आडे जाइए तो ये मुझे तार खेलकूद चली तो भिडियोटी केमी लगे दिन प्लीज कमेंट करेंगे आ सका सन्ध्या पर्यटन देवी भाभी कि बनई पारे जेहेतु एका मिस्टर भी नी सी किसी हेल्प करदे था किंतु से जेहेतु ड्यूटी थे तो आते किसी करानी मानने सका ब्लग बनानी केमती कौन बोली आती आपण मूँ सेयार कली आडियोटी फास्ट लास्ट पर्यटन देखी थी मोर तो बहुत बहुत आपको धन्यवाद आडियोटी एंड करदेवि पुणी आपण मैं देखा गोटे नेक्स्ट ब्लग्रे आ सुंदर भिडियो को नहीं तो रखुच्छी टेक केयर।